ଗୋଟିଏ ଦିନ ଚିନ୍ତା ହସି ହସି ଜଳୁଥିବା ଚିତାକୁ ପଚାରିଲା, ତୁ ମରିଯାଇଥିବା ଲୋକଙ୍କୁ ଜଳଉଛୁ, ମୁଁ ବଞ୍ଚିଥିବା ଲୋକଙ୍କୁ ଜଳଉଛି। ତୁ ଗୋଟିଏ ଥର ଜାଳୁଛୁ, ମୁଁ କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଜଳଉଛି। ତୁ ବିଦାୟ ଦେଉଛୁ, କିନ୍ତୁ ମୁଁ ଆଲିଙ୍ଗନ କରି ଧରିଥାଏ। ତୁ ମୃତ୍ୟୁ ସହ ଜଡ଼ିତ, ମୁଁ ଜୀବନ ସହ ଜଡ଼ିତ। ତୁ ଅନ୍ତିମ ସତ୍ୟ ଆଉ ମୁଁ ପ୍ରଥମ ସତ୍ୟ। ବନ୍ଧୁ, ଚିନ୍ତା କରିବା ଦ୍ୱାରା ଜୀବନରେ କେବେ ବି କୌଣସି ସମସ୍ୟାର ସମାଧାନ ହୋଇନଥାଏ। ଯଦି କୌଣସି ସମସ୍ୟାର ସମାଧାନ ଆବଶ୍ୟକ ହୁଏ, ତେବେ ଚିନ୍ତା ନୁହେଁ, ଚିନ୍ତନ କରିବାକୁ ପଡ଼ିବ। ଚିନ୍ତନ ଆଶା ସହ ଜଡ଼ିତ ଆଉ ଚିନ୍ତା ନିରାଶା ସହ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଯଦି ମନକୁ ଶାନ୍ତ ଓ ସ୍ଥିର ରଖାଯାଏ, ତେବେ ସମସ୍ୟାର ସମାଧାନ ଅବଶ୍ୟ ହୋଇପାରିବ। ଏକଦା ଥରେ ରାଜା ନିଜ ରାଜ୍ୟରେ ଭବ୍ୟ ଆୟୋଜନ କରିଥିଲେ। ଚାରିଆଡ଼ୁ କଳାକାରମାନେ ନିଜ କଳା ଦେଖାଇବାକୁ ଆସିଲେ। ଜଣେ ଯାଦୁଗର ମଧ୍ୟ ଆସିଲା। ଯାଦୁଗରର ଯାଦୁ ଦେଖି ଲୋକମାନେ ଆବାକ୍ ହୋଇଯାଆନ୍ତି। ସେଠାରେ ସମସ୍ତେ ନିଜ ନିଜ କାରୁକାର୍ଯ୍ୟ ଦେଖାଉଥିଲେ। ଯାଦୁଗର ଚିନ୍ତା କଲା, ଆଜି ଏମିତି କିଛି ଭଲ ଯାଦୁ ଦେଖାଇବି ଯେଉଁଥିରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତାପରେ ଦେଖୁ ଦେଖୁ ସେ ସତରେ ରାଜାଙ୍କ ରତ୍ନମଣି ମୁକ୍ତା ଭରା ସୁନା ମୁକୁଟକୁ ଉଭାନ କରିଦେଲା ନିଜ ଯାଦୁ ବଳରେ। କିନ୍ତୁ ରାଜା ଏଥିରେ ଭୀଷଣ କ୍ରୋଧିତ ହୋଇ ତାକୁ ସଙ୍ଗେ ସଙ୍ଗେ ମୃତ୍ୟୁଦଣ୍ଡ ଦେଇଦେଲେ। ଯେମିତି ଏ ସମ୍ବାଦ ଯାଦୁଗରର ପତ୍ନୀଙ୍କୁ ଜଣାପଡ଼ିଲା, ସେ କାନ୍ଦି କାନ୍ଦି ରାଜଭବନରେ ପହଞ୍ଚିଲା। ଯାଦୁଗର ନିଜ ପତ୍ନୀଙ୍କୁ ବୁଝାଇଲା କି କ'ଣ ପାଇଁ କାନ୍ଦୁଛ, ଏବେ ତ ଆହୁରି 5 ଦିନ ବାକି ଅଛି, ଆଉ ଏ 5 ଦିନ ଭିତରେ କିଛି ବି ହୋଇପାରେ। ତାପରେ ମୃତ୍ୟୁଦଣ୍ଡର ଦିନ ମଧ୍ୟ ଆସି ପହଞ୍ଚିଲା। କିନ୍ତୁ ଏହି ସମୟରେ ଯାଦୁଗର ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ରାଜା ଏହାର କାରଣ ପଚାରିବାରୁ ଯାଦୁଗର କହିଲା, ମହାରାଜ, ମୋତେ ମୃତ୍ୟୁକୁ ଭୟ ନାହିଁ। ମୁଁ ମରିଗଲେ ବି କିଛି ଫରକ ପଡ଼ିବନି, କିନ୍ତୁ ଗୋଟିଏ ବଡ଼ କ୍ଷତି ହୋଇଯିବ। ମୁଁ 2 ବର୍ଷ ହେଲା ଗୋଟିଏ ଘୋଡ଼ାକୁ ଉଡ଼ିବା ଶିଖାଉଛି। ଆଉ ମାତ୍ର 1 ବର୍ଷ ଲାଗିଥାନ୍ତା, ତାପରେ ଘୋଡ଼ାଟି ଉଡ଼ିବାକୁ ଲାଗିଥାନ୍ତା। କିନ୍ତୁ ଏବେ କିଛି ହୋଇପାରିବନି। ମୋ ପାଖରେ ଗୋଟିଏ ବର୍ଷ କ'ଣ, ଗୋଟିଏ ମୁହୂର୍ତ୍ତ ବି ବାକି ନାହିଁ। ଉଡ଼ିପାରୁଥିବା ଘୋଡ଼ା ବିଷୟରେ ଶୁଣି ରାଜା ମନରେ ଲୋଭ ଆସିଲା। ସେ ଭାବିଲେ, ଯଦି ଘୋଡ଼ାଟି ତାଙ୍କ ପାଖରେ ରହିବ, ତେବେ ସେ ବିଶ୍ୱରେ ସର୍ବଶ୍ରେଷ୍ଠ ହୋଇପାରିବେ। ରାଜା ଯାଦୁଗରକୁ କହିଲେ, ଯଦି ମୁଁ ତୁମକୁ 1 ବର୍ଷ ସମୟ ଦେବି, ତେବେ ଯାଦୁଗର ସେଇ ଘୋଡ଼ାଟି ମହାରାଜଙ୍କୁ ଭେଟିଦେବ ବୋଲି କହିଲା। ତାପରେ ରାଜା କହିଲେ, ଯଦି ଘୋଡ଼ାଟି ଉଡ଼ିପାରିବ ତେବେ ତୁମେ ସବୁବେଳ ପାଇଁ ମୁକ୍ତ, କିନ୍ତୁ ଯଦି ଘୋଡ଼ାଟି ନ ଉଡ଼ିପାରିଲା ତେବେ 1 ବର୍ଷ ପରେ ପୁଣି ତୁମକୁ ଫାଶୀ ଦିଆଯିବ। ଏବେ ଯାଦୁଗର ଖୁସି ଖୁସି ମୁକ୍ତ ହୋଇ ନିଜ ଘରକୁ ଫେରିଲା। ଘରକୁ ଫେରି ଦେଖିଲା ସମସ୍ତେ ମନ ଦୁଃଖରେ ବସିଛନ୍ତି, କାରଣ ଏକଥା ଭାବି କି ବର୍ତ୍ତମାନ ଯାଦୁଗରକୁ ମୃତ୍ୟୁଦଣ୍ଡ ଦିଆ ହୋଇସାରିଥିବ। ଯାଦୁଗରକୁ ସମ୍ମୁଖରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଯେତେବେଳେ ଯାଦୁଗର ନିଜ ପରିବାରକୁ ସବୁ କଥା ଜଣାଇଲା, ସେମାନେ ପ୍ରଥମେ ତ ବହୁତ ଖୁସି ହେଲେ, କିନ୍ତୁ ପରେ ବହୁତ ମନ ଦୁଃଖ କଲେ, କାରଣ ସେମାନେ ଜାଣିଥିଲେ କି ଏମିତି ଉଡ଼ିପାରୁଥିବା ଘୋଡ଼ା ନାହିଁ। ଆଉ ଯେତେବେଳେ ଏକଥା ରାଜାଙ୍କୁ ଜଣାପଡ଼ିବ, ତେବେ ଯାଦୁଗରକୁ ନିଶ୍ଚୟ ମୃତ୍ୟୁଦଣ୍ଡ ମିଳିବ। ପରିବାରର ନିରାଶା ଦେଖି ଯାଦୁଗର କହିଲା, 1 ବର୍ଷ ବହୁତ ଲମ୍ବା ସମୟ ଅଟେ। କିଏ ଜାଣେ ଏଇ 1 ବର୍ଷ ଭିତରେ କ'ଣ କ'ଣ ପରିବର୍ତ୍ତନ ହୋଇପାରିବ। ତେଣୁ ଆମ ପାଖରେ ଯାହା ବି ସମୟ ଅଛି ତାକୁ ଆମେ ଭଲ ଭାବରେ ବଞ୍ଚିବା। ଆଉ ବାସ୍ତବରେ କିଛି ଏମିତି ହିଁ ଘଟିଲା। 6 ମାସ ପରେ ସେଇ ରାଜାଙ୍କର ମୃତ୍ୟୁ ହୋଇଗଲା। ଏବେ କି ଘୋଡ଼ା, କିଭଳି ମୃତ୍ୟୁଦଣ୍ଡ! ସେ ଯାଦୁଗର ଏବେ ବିଲକୁଲ ମୁକ୍ତ ଥିଲା। ସାଙ୍ଗମାନେ, ମନେ ରଖିବ, ସମସ୍ୟା ଯେତେ ବି ବଡ଼ ହେଉ, କିନ୍ତୁ ସମାଧାନ ସେହି ଭିତରେ ହିଁ ଲୁଚି ରହିଥାଏ। ବାସ୍ ଆମକୁ ତାକୁ ଖୋଜିବାକୁ ହେବ। କୌଣସି ପରିସ୍ଥିତିରେ ବି ହାର ମାନିବାର ନୁହେଁ, ପ୍ରୟାସ ଅନ୍ତିମ କ୍ଷଣ ଯାଏ କରିବା ଉଚିତ। ମନରେ ବିଶ୍ୱାସ ଅଛି ତ କିଛି ନା କିଛି ବାଟ ଅବଶ୍ୟ ଖୋଲିଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.